ନନ୍ଦୀ କିଏ? କ'ଣ ରହିଛି ନନ୍ଦୀଙ୍କ ଜୀବନ କାହାଣୀ? କିପରି ନନ୍ଦୀ ହେଲେ ଭଗବାନ ଶିବଙ୍କର ପରମ ପ୍ରିୟ? କିପରି ହେଲା ନନ୍ଦୀ ଭୋଳାନାଥଙ୍କର ବାହନ? ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା ଏସବୁ ପ୍ରଶ୍ନର ଉତ୍ତର। ହିନ୍ଦୁ ଧର୍ମର 18ଟି ପୁରାଣ ମଧ୍ୟରୁ ଅନ୍ୟତମ ଶିବପୁରାଣ ଅନୁସାରେ ଭଗବାନ ଶିବଙ୍କ ବାହନ ନନ୍ଦୀ ତାଙ୍କର ପରମ ପ୍ରିୟ। ତା ସହିତ ସେ ହେଉଛନ୍ତି ଶିବଗଣଙ୍କର ପ୍ରମୁଖ। ଶିବପୁରାଣର ଶତରୁଦ୍ର ସଂହିତା ଅନୁସାରେ ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ଏକ ଅବତାର। ଶିବପୁରାଣ ଅନୁସାରେ ଏକଦା ଶିଳାଦ ନାମକ ଜଣେ ସିଦ୍ଧ ମୁନି ଥିଲେ। ସେ ବୁଢ଼ା ହେଲାରୁ ତାଙ୍କର ମନରେ ଗୋଟିଏ ଭୟ ସୃଷ୍ଟି ହେଲା ଯେ ତାଙ୍କର ମୃତ୍ୟୁ ପରେ ତାଙ୍କ ବଂଶ ବିନାଶ ହୋଇଯିବ। ତେଣୁ ତାଙ୍କର ପୂର୍ବପୁରୁଷଙ୍କର ନିର୍ଦ୍ଦେଶ ଅନୁସାରେ ଭଗବାନ ଇନ୍ଦ୍ରଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଇନ୍ଦ୍ର ଯେତେବେଳେ ତାଙ୍କ ପାଖକୁ ଆସିଲେ, ବରଦାନ ସଦୃଶ୍ୟ ସେ ଗୋଟିଏ ଏମିତି ପୁଅ ମାଗିଲେ ଯାହାକୁ ମୃତ୍ୟୁ କେବେ ବି ଛୁଇଁ ପାରିବ ନାହିଁ। କିନ୍ତୁ ଦେବରାଜ ଇନ୍ଦ୍ର ଏ ବରଦାନ ଦେବାରେ ନିଜକୁ ଅସମର୍ଥ ଏବଂ ଦେବଙ୍କ ଦେବ ମହାଦେବଙ୍କ ତପସ୍ୟା କରିବାକୁ କହିଲେ। ଇନ୍ଦ୍ରଙ୍କ ନିର୍ଦ୍ଦେଶ ଅନୁସାରେ ଶିଳାଦ ମୁନି ମହାଦେବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ବହୁ ବର୍ଷ ପରେ ପ୍ରଭୁ ଶିବ ପ୍ରସନ୍ନ ହେଲେ ଓ ସେଠାରେ ପ୍ରକଟ ହୋଇ ବରଦାନ ମାଗିବାକୁ କହିଲେ। ଶିଳାଦ ମୁନି ଶିବଙ୍କୁ ତାଙ୍କରି ଭଳି ଏକ ପୁତ୍ର ବରଦାନ ମାଗିଲେ, ଯିଏକି ଅଜନ୍ମା ଏବଂ ଯାହାକୁ ମୃତ୍ୟୁ କେବେ ବି ଛୁଇଁ ପାରିବନି। ଭଗବାନ ଶିବ କହିଲେ, ମୁଁ ଯଦ୍ୟପି ଜଗତର ପିତା, ମୁଁ ତୁମଠାରେ ଅଜନ୍ମା ପୁତ୍ର ଭାବରେ ଆସିବି ଏବଂ ମୋର ନାମ ହେବ ନନ୍ଦୀ। ତଥାସ୍ତୁ କହି ଭଗବାନ ଶିବ ସେହିଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଶିଳାଦ ମୁନି ମହାଖୁସିରେ ନିଜ ଆଶ୍ରମକୁ ଫେରି ଆସିଲେ। ଦିନେ ମୁନି ଭଗବାନ ଶିବଙ୍କର ନାଁରେ ଯଜ୍ଞ କରୁଥିଲେ। ହଠାତ୍ ସେହି ଯଜ୍ଞକୁଣ୍ଡରୁ ଗୋଟିଏ ବାଳକ ବାହାରିଲେ, ଯାହାକୁ ଦେଖି ଶିଳାଦ ମୁନି ବହୁତ ଖୁସି ହୋଇଗଲେ ଏବଂ ଭଗବାନ ଶିବଙ୍କର ସ୍ତୁତି କରିବାକୁ ଲାଗିଲେ। ତାପରେ ଶିଳାଦ ମୁନି ସେ ବାଳକକୁ ଧରି ନିଜ ଆଶ୍ରମ ଭିତରକୁ ନେଇଗଲେ। ସେଠାରେ ସେ ଶିଶୁର ଜାତକ ଓ ଅନ୍ୟାନ୍ୟ ବିଧି ସବୁ ପୂରଣ କଲେ। ବାଳକର 5 ବର୍ଷ ଭିତରେ ସବୁ ବେଦ ଓ ଶାସ୍ତ୍ରର ଜ୍ଞାନ ଶିଖାଇଦେଲେ। ଦିନେ ଯେତେବେଳେ ବାଳକ 7 ବର୍ଷ ବୟସର ହୋଇଥିଲା, ମୁନିଙ୍କ ଆଶ୍ରମରେ ମିତ୍ର ଓ ବରୁଣ ନାମରେ 2 ଜଣ ଋଷି ସେ ବାଳକକୁ ଦେଖିବାକୁ ଆସିଲେ। ସେମାନେ ଶିଳାଦ ମୁନିଙ୍କୁ କହିଲେ, ତୁମର ପୁତ୍ର ନନ୍ଦୀର ଆୟୁଷ ବହୁତ କମ୍, ଏହାର ଆୟୁ ଆଉ ପାଖାପାଖି ବର୍ଷେ ରହିଛି। ଋଷିଙ୍କଠାରୁ ଏମିତି କଥା ଶୁଣି ପୁତ୍ରବତ୍ସଳ ଶିଳାଦ ମୁନି ନନ୍ଦୀଙ୍କୁ କୁଣ୍ଡେଇ ଧରି ଜୋରରେ କାନ୍ଦିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ଦେହ ଖରାପ ହେବାରେ ଲାଗିଲା। ବାପାଙ୍କ ଏମିତି ଅବସ୍ଥା ଦେଖି ନନ୍ଦୀ ତାଙ୍କୁ ପଚାରିଲେ, ବାପା, ଆପଣଙ୍କର ଏମିତି କ'ଣ ଦୁଃଖ ରହିଛି ଯେ ଆପଣ ସବୁବେଳେ କାନ୍ଦି କାନ୍ଦି ନିଜ ଦେହକୁ ଖରାପ କରିସାରିଲେଣି? ମୋତେ କୁହନ୍ତୁ, ମୁଁ ତା'ର ପ୍ରତିକାର କରିବି। ଶିଳାଦ ମୁନି କହିଲେ, ପୁତ୍ର, ତୁମର ଆୟୁଷ ସ୍ୱଳ୍ପ, ସେହି କଥା ଭାବି ଭାବି ମୋର ଏହି ଅବସ୍ଥା। କୁହ, ଏହି ଦୁଃଖ କିଏ ଦୂର କରିପାରିବ? ନନ୍ଦୀ ପିତାଙ୍କର ଏହି କଥା ଶୁଣି ମୃଦୁ ହସି କହିଲେ, ପିତାଶ୍ରୀ, ଆପଣ ମୋତେ ଭଗବାନ ଶିବଙ୍କଠାରୁ ବରଦାନ ଭାବରେ ପାଇଛନ୍ତି, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ସେ ହିଁ ମୋତେ ରକ୍ଷା କରିବେ। ତା ପରଦିନ ନନ୍ଦୀ ପିତାଙ୍କଠାରୁ ଆଜ୍ଞା ନେଇ ଭଗବାନ ଶିବଙ୍କ ତପସ୍ୟା କରିବା ପାଇଁ ଭୁବନ ନଦୀ ତଟରେ ପହଞ୍ଚିଲେ। ସେଠାରେ ସେ ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ନନ୍ଦୀଙ୍କର କଠୋର ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇ ସେଠାରେ ଆବିର୍ଭାବ ହେଲେ ଆଉ ବର ମାଗିବାକୁ କହିଲେ। କିନ୍ତୁ ନନ୍ଦୀ ଯେତେବେଳେ ଶିବଙ୍କୁ ଦେଖିଲେ, ସେ ଭୁଲିଗଲେ ଯେ ସେ ଦୀର୍ଘାୟୁ ହେବା ପାଇଁ ତପସ୍ୟା କରୁଥିଲେ। ତେଣୁ ସେ ଶିବଙ୍କୁ ତାଙ୍କର ସାନ୍ନିଧ୍ୟ ମାଗିନେଲେ ଏବଂ କହିଲେ, ମୁଁ ଆଜୀବନ ଆପଣଙ୍କ ସାଙ୍ଗରେ ରହିବାକୁ ଚାହୁଁଛି। ଭଗବାନ ଶିବ କହିଲେ, ହେ ଶିଳାଦ ନନ୍ଦନ, ତୁମଠାରେ ମୃତ୍ୟୁର ଭୟ କାହିଁ? ତୁମେ ତ ମୋରି ରୂପ। ତୁମେ ନିଃସନ୍ଦେହରେ ଅମର, ଅଜର, ଅବ୍ୟୟ ଓ ଅକ୍ଷୟ ଭାବେ ଗଣନାୟକ ହେଇ ରହିବ, ତଥା ତୁମ ପିତାଙ୍କ ସହ ତୁମେ ମୋର ସର୍ବଦା ପ୍ରିୟଜନ ଭାବରେ ରହିବ। ତୁମଠାରେ ମୋ ସମାନ ବଳ ରହିବ। ତୁମେ ସର୍ବଦା ମୋର ପାଖେ ପାଖେ ରହିବ। ତୁମକୁ ସଦାସର୍ବଦା ମୋର କରୁଣା ମିଳୁଥିବ। ତୁମକୁ ଜନ୍ମ, ଜରା ଓ ମୃତ୍ୟୁର ପ୍ରଭାବ ପଡ଼ିବ ନାହିଁ। ତାପରେ ଭଗବାନ ଶିବ ପାର୍ବତୀଙ୍କୁ କହିଲେ, ହେ ଦେବୀ, ମୁଁ ନନ୍ଦୀଙ୍କର ଅଭିଷେକ କରି ତାଙ୍କୁ ଗଣପ୍ରମୁଖ କରିବାକୁ ଚାହୁଁଛି। ଏ ବିଷୟରେ ଆପଣଙ୍କର ମତ କ'ଣ? ଦେବୀ ଉମା କହିଲେ, ଆପଣ ନିଶ୍ଚିତ ଭାବରେ ନନ୍ଦୀଙ୍କୁ ଗଣପ୍ରମୁଖ କରିନିଅନ୍ତୁ। ସେ ତ ମୋର ପୁତ୍ର ସମାନ, ତେଣୁ ନନ୍ଦୀ ହେଉଛନ୍ତି ମୋର ମଧ୍ୟ ପରମ ପ୍ରିୟ। ତାପରେ ଭକ୍ତବତ୍ସଳ ଭଗବାନ ଶିବ ତାଙ୍କର ସମସ୍ତ ଗଣଙ୍କୁ ଡାକି କହିଲେ, ହେ ଶିବଗଣ, ମୋର ପ୍ରିୟ ନନ୍ଦୀଙ୍କୁ ଗଣାଧିପତି ଭାବରେ ଅଭିଷେକ କର। ଆଜିଠାରୁ ନନ୍ଦୀଶ୍ୱର ତୁମମାନଙ୍କର ସ୍ୱାମୀ ରହିବେ। ଏହିପରି ଭାବରେ ଭଗବାନ ଶିବ ନନ୍ଦୀଙ୍କୁ ଷଣ୍ଢର ଚେହେରା ଦେଇ ତାଙ୍କୁ ନିଜର ବାହନ ଭାବରେ ସ୍ୱୀକାର କଲେ। ସେହି ଦିନଠାରୁ ଶିବଙ୍କ ମୂର୍ତ୍ତି ସହିତ ନନ୍ଦୀଙ୍କର ପ୍ରତିମା ମଧ୍ୟ ସ୍ଥାପନ କରାଯାଏ। କୁହାଯାଏ ଭଗବାନ ଶିବ ସର୍ବଦା ଧ୍ୟାନରେ ମଗ୍ନ ଥାନ୍ତି ଓ ସମାଧିରେ ଥାନ୍ତି। ସେଥିପାଇଁ ଭକ୍ତଙ୍କର ନିବେଦନ ତାଙ୍କଠାରେ ନନ୍ଦୀ ହିଁ ପହଞ୍ଚାଇଥାନ୍ତି। ଶିବପୁରାଣ ଅନୁସାରେ ନନ୍ଦୀଙ୍କର କାନରେ କରାଯାଇଥିବା ପ୍ରାର୍ଥନା ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ସମାନ, ଯାହାକୁ ସେ ଭଗବାନଙ୍କୁ ପୂରଣ କରିବା ପାଇଁ କୁହନ୍ତି। ନନ୍ଦୀଙ୍କର ପ୍ରାର୍ଥନା ଶିବ କେବେ ଅମାନ୍ୟ କରନ୍ତି ନାହିଁ, ସେଥିପାଇଁ ମନସ୍କାମନା ଶୀଘ୍ର ପୂରଣ ହୋଇଯାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।